ଘଣ୍ଟ ସାହାନାଇ ଦିଅ ସର୍ବେ ହୁଳହୁଳି ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଳା ରାଜପ୍ରସାଦ ଏଇତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ
ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟମ୍ବର। ମୁଁ ଶପଥ କରିଛି ଯେ ଯେଉଁ ରାଜା ନିଜର ଶକ୍ତିର ପରିଚୟ ମଧ୍ୟରେ ଏଇ ଶିବଧନୁ କରିବେ ଭଗ୍ନ, ସେ ନିଶ୍ଚୟ ସୀତାଙ୍କୁ କରିବେ ବିବାହ। ଯାଅ ବୀରଗଣ, ଏଇ କାର୍ଯ୍ୟ ସମାପନ କରି ମୋତେ ଏଇ ମହାଦାୟିତ୍ୱରୁ ମୁକ୍ତି କର। Thank you।
ଅସୁର ମୁଁ ତ ଏ ଭାରତର ଯାହା ଖୋଜି ଖୋଜି ଆଇଲି ହଁ ଦି ମୁଣ୍ଡ ଅସୁର କୋଉଠି ମିଳିଲାନି ମୁଣ୍ଡ ଅସୁର ପୁଣି ଏଟା ରଖିଦେଇ ପଳାଇଛି ତାଙ୍କର ଶ୍ୱଶୁର ଗାଁରେ ଆଉ ତାପରେ ପରେ କଣ ମେଲେନ ବେଳେ ଅନ୍ନଟା
ଅସୁର ବା କୋଉ କଣା ଗୋଟକା ଅସୁର ତାର ଶିବଧନକୁ ଭାଙ୍ଗି ପାରିଲାନି ପଳେଇ ଆସିଛି ଶିବଧନ ଭାଙ୍ଗି ବୋଲି ସାଙ୍ଗଡ଼ା ହିଁ କଲେ ଗୋଟେ କେଜିଡ଼ି ତ ମାଉସ ବାହାରିବନି ଆକୁ ଇଏ ଯଦି ସୀତା ସଙ୍ଗରେ ବିବାହ ହବ ତାର ଛୋଟ ପୁତ୍ର ପିଲା ଦୁଷ୍ଟ ଇଏ କ'ଣ ହେ ବିବାହ ହବ ଆକୁ ଦେଖିଲେ ଲାଗୁଛି ତମ ଦେଖି ତା ତ ଛୋଟ ପୁତ୍ର ପିଲା ଦୁଷ୍ଟ
ଦେଖିଲେ ଯାହା ଲାଗୁଛି ସାମାନ୍ୟ ଶିବଧନ ଭାଙ୍ଗି ପାରୁନି କ'ଣ ସୀତା ସୁନ୍ଦର କିଣି ମୋ ରାଜ୍ୟ ନେଇଯିବି ପାଟି ଫୁଟିବାକୁ ନାହିଁ ଆହୁରି ମୋ ରାଜ୍ୟ ଧରି ପଳେଇ କହୁଛେ ହେଲେ ଯଦି ମରିବ ମାସେ ମାସେ ଟଙ୍କିଆ ଭାଗ ବାଲୁ ମାନେ ବହି ଖାଇବେ କ'ଣ ତାପରେ ପରେ କିଅ ଅଛନ୍ତି ମହାବୀର ଇନ୍ଦ୍ରଦେବ ଇନ୍ଦ୍ରଦେବ ଶିବ
سيني سلي بي ما يانتا غاتكا كو বিনন নিমন্ত্রণ বালা আরে এড়ে বড় রাজ্যর রাজা হে সহস্র রাজ্যর রাজাঙ্কো পাদ তলে খটে এই সামান্য শিবদন ভাঙ্গি পারিলে নাহি আউরি কোন কোজে ছুটি বালা হ্যালো তাঙ্কর সহস্র মুন্ড দশ দশ হাত আমার কোন অছি হে হও আও আগে না ভাঙ্গি পারলে নাই हम है ना अशांति केशेंद्र पति महाविरो बाली সামান্য শিবধন ভাঙ্গিয়া ধাই আইছে গছর বহিত কাঙ্কড় খাইয়া লোক এরাঙ্ক দ্বারা হব এ বাড়ি সামান্য এই গাঁ তো নাই মাঙ্কড় ফাঙ্কড় কিছু নাই আরে আগেরা বইছি তোমার আমার নাই কোণ কৌ রোড ভাই আমার গাঁরে ভর্তি হয়েছে মাঙ্কড় আবার বর কে আছে আস কে আছে আস আউ কে নাই আউ আমি দি জন আমি দি ভাই আছো কি রোড ভাই হ্যাঁ ଆଉ କଣ ହଉଛି ଆଉ ସେପଟରେ ମୁଁ ଭାଙ୍ଗୁଛି ଆଉ କଥା ଆଡ଼ୁ କିଏ ଦେଖୁଥିବୁ ଟିକେ ହଁ ଦେଖୁଥିବି ତମର କିଏ ମାରିଦେବ ନି ନହେଲେ ଶୁଣ କଣ ତୋର ସେ ସେପଟନ ଭାଙ୍ଗି ଆଉ ନଲାଟର ଶ୍ୱଶୁରର ଘର ନେଇ ପକେଇ ଟୁକୁରୁ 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 କରିବି ସମସ୍ତଙ୍କୁ ରିକ୍ୱେଷ୍ଟ କୁଡ଼ିଏ ପିଟିଲା ସବୁ ତ କଣ୍ଡ ମାଲା ପୁରା ଧାପୁ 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 ମାଲା ଆଉ ହାଗାଡ଼ ନା ପଠାଡ଼ୁ ପଠାଡ଼ୁ ହେ ସମା ତ ପଟ ପଟ ବାଜିଲା ଆଉ କହୁଛି ତମେ ରହିତ ତମେ ତ ଲାଳୁଆ ହଉଛ ବେଶୀ ଆଉ
जनक सूतारे किंतु कि आश्चर्य कथा धारण की हला वीर शून्य ना ना वीर शून्य होई नै करे अपन के कीड़ा वाला पड़ा किए ऋषि विश्वामित्र आसंत ऋषि वर घेनंतु आसन किए ई जुगल बालक अयोध्या ईश्वर दशरथ पुत्र श्री राम लक्ष्मण आसी शिवधनु भग्न करने रामचंद्र रक्षा कर मोर मान रक्षा कर सूर्य वंशर मान सम्मान शिवधनु भांगे देखा दि तुम शक्ति परिचय दूर कर निंदा ज्ञानी क्षेत्रीय जातिर गुरुदेव कर आशीर्वाद दि तुम पाद तुली शिवधनु भांगे हुए मु विजय भारत महामहाजोधा जहा को नईले सक्षम ताको कि भांगि भाई क्षुद्रमती शिशु रामचंद्र स्तंभित हो तब तो देख तुम अपार शक्ति को Thank you.
ଭଗବାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ରାମଚନ୍ଦ୍ର ଏଇ ଶିବ ଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଏ ଜଗତେ। ଆରେ କିଏ ଅଛରେ ନେଇ ଆସ ମୋ କନ୍ୟା ମୈଥିଲୀକୁ। ହୋ ସର୍ବସ୍ୱତର ଜଣାଅ ଅଗ୍ରଗତି। ତାକି ତୁମେ ଦଶ ଦିଗପାଳ
ସାକି ତୁମେ ଚନ୍ଦ୍ର ସୂର୍ଯ୍ୟ ତାରାଗଣ ସମସ୍ତଙ୍କୁ ସାକି ରଖି ରଘୁବୀର ଶ୍ରୀ ରାମଚନ୍ଦ୍ରକୁ ପତି ରୂପେ କରୁଛି ଗ୍ରହଣ। जाया तुमे माता मोर चिर पूजनीय मुई तब आज्ञा बह चरण किंकर वश्य राम लक्ष्मण आसमा जानकी दीपा मे अयोध्या दश कथा रही अच्छी कानन कलकुल दुहित जन्म दुहित
جنم Do you love me?
ଭିତରୁ ଶିବର ଜେନି ସଙ୍ଗେ ବରବଧୁ ଲକ୍ଷ୍ମଣ କୁମାର ଯିବା ଆମେ ଅଯୋଧ୍ୟା ମୁଖେ ତେବେ ଚାଲନ୍ତୁ ତମେ ପରା ଶିବଧନୁ ଭାଙ୍ଗିବା ପାଇଁ ଆସିଥିଲ କଣ ଗଳାଗଳି ହବ କହୁଛ ତାଙ୍କ ତ ଗଳାଗଳି ହେଲେ ନିଲ କିଏ ବା ଏ ରାମ ସୀତା କଣ ଗଳାଗଳି ହେଲେ ତାଙ୍କେ ତ ଫୁଲମାଳ ଓ ଫୁଲମାଳ ସେଟା ତ ଦେଖି ମୋର ମନଟା ପୁରା ସମ୍ଭାଳୁନିଲ ଆଉ ହକ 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 ହଉଛି ଆଉ ଗରିବ ଯେ ଏତେ ଲୋକ ଅଛେ ମତେ ଲାଜ ଆଲେ ଲାଜ ଲାଗୁଛି କି ଲଇଟ ଆମେ ତ ଗଳା ଗଳି ହବ ଆଉ ଲାଜ କହିଲେ ହବ କି Thank you.
ଜାଣୁଛି ବା କଣ ବାଡି ବିରାଳ ଦୁଷୁଛି ଠେଙ୍ଗା ନା କିସ ସେଟା ନା ନାଇଁ ବଡ ଫୁଲମାଳ ଆଣୁଛି ଯେ ତମ ବଡ ମୂଳ ବୋଲେ ଲମ୍ବା ବିରା କଣ ଧରି ଆଇଛୁ ହଁ ଦେଖୁନ ଆଣିଛି ନା ପରିକାର ଶାସ୍ତି ଦବା ଦରକାର ହଁ ଠକିଛ ହଁ